ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ତହସିଲ ଅଧୀନରେ ଅମରଦା ପଞ୍ଚାୟତର ରାମନାଥ ସେନାପତିଙ୍କ କଚା ଘରଟି ଭୁଶୁଡ଼ି ଯାଇଛି। ସୂଚନା ଅନୁଯାୟୀ ଗତକାଲି ରାତିରେ ପରିବାର ଲୋକେ ଖାଇପିଇ ଶୋଇଥିବା ବେଳେ ପ୍ରାୟ ରାତି 12ଟା ସମୟରେ ତାଙ୍କର କଚା ଘରଟି ଭୁଶୁଡ଼ି ଯାଇଥିଲା। ତେବେ ତାଙ୍କ ପରିବାରରେ କୌଣସି ଲୋକଙ୍କ କ୍ଷତି ହୋଇନଥିବା ବେଳେ ଦରକାରୀ କାଗଜପତ୍ର ଏବଂ ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଏଠାରେ କହି ରଖୁଛୁ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ନାଁ ତାଲିକାଭୁକ୍ତ ଥିବାବେଳେ ଏପର୍ଯ୍ୟନ୍ତ ସରକାରୀ ଯୋଜନାରୁ ଘର ଖଣ୍ଡିଏ ପାଇବାରେ ବଞ୍ଚିତ ଅଛନ୍ତି ପରିବାର ଲୋକେ। ଏବେ ମୁଣ୍ଡ ବୁଞ୍ଜିବାକୁ ତାଙ୍କର କୌଣସି ବିକଳ୍ପ ନଥିବା ବେଳେ ପ୍ରଶାସନଙ୍କ ସରକାରୀ ସାହାଯ୍ୟକୁ ପାଇବା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।